କବିତାର ନାମ ହେଉଛି କବିତା ନା କବି କାହା ପାଇଁ ଏ ରବି। ନିର୍ଜନତା ମଧ୍ୟରେ ନିଃସଙ୍ଗ ଜୀବନ ଏକ ଅଭୁଲା ମୁହୂର୍ତ୍ତ ଯାହାକି ଆଙ୍କିଥାଏ ଏକ ନିଆରା ଭାବାବେଗର ସ୍ପଷ୍ଟ ଚିତ୍ର। ମନେ ପଡ଼େ ତମ ସଙ୍ଗେ ଠିକ୍ ସେହିଦିନ ପ୍ରଥମ ଚାହାଣି ପ୍ରଥମ ସାକ୍ଷାତ ଭଲ ପାଇବାର ପ୍ରଥମ ସୋପାନ ସେଇଧନ ଠାରୁ ଶୟନେ ସପନେ ଜାଗରଣେ ହୋଇଥାଉ ତୁମେ ବିଦ୍ୟମାନ କରିଥାଏ ଯଦି କେବେ ମାନ ଅଭିମାନ ଭୁଲିଯାଏ ରଖେ ନାହିଁ ସ୍ୱାଭିମାନ। ଛାଡ଼ି ଚାଲିଗଲେ ଯେବେ ପିତା ମୋର ଏ ମୋର ତୁ ବାନ୍ଧିଲି ତୁମ ସଙ୍ଗେ ସମ୍ପର୍କର ସେତୁ। ଛାଡ଼ିଗଲେ ଯେବେ ପାରନ୍ତିନି ଦେଖିକି ଏଇ ହୃଦୟର କୋହ ସଦା ଝରୁଥାଏ ଧାର ଲୋତକର ଯାହାକୁ କହନ୍ତି ଅତି ଆପଣାର ବଳି ବୋଲି ମିଳିମିଶି ମାରିଲେ ଗୁଳି। ଅସଖ୍ୟ ସୀମାକୁ ଯେବେ କଲି ଅତିକ୍ରାନ୍ତ କରୁଥିଲି ଚେଷ୍ଟା ଭୁଲିବାକୁ ସେ ସଂକ୍ରାନ୍ତ ଠିକ୍ ସେହି ମୁହୂର୍ତ୍ତରେ ତୁମେ ଆସିଗଲ ଅପସରିଗଲା ଅନ୍ଧକାର ବିଭୁଙ୍କ ପ୍ରଦୀପ ହେଲା ପ୍ରଜ୍ୱଳିତ ହସିଦେଲ ତୁମେ ମୁରୁକି ତୁମ ସଙ୍ଗେ ହେଲା ବିରତି ହେଉଛି ସୂଚିତ କେବଳ ଜ୍ୱଳନ ହେଲା ଯେବେ ତୁମ ସଙ୍ଗେ ମିଳନ ତୁମ ପ୍ରେମ ଦେଇଛି ମୋତେ ନୂଆ ଜୀବନ ବନ୍ଦୀ ମୁଁ ତୁମ ପ୍ରେମେ ଆଜୀବନ। ରମ୍ଭା ଉର୍ବଶୀମାନକା ଜାଣନ୍ତି ତୁମ ପ୍ରେମରେ ବାଧକ ନ ହୁଅନ୍ତି ସତ୍ତା ତୁମର କରି ଅନ୍ୱେଷଣ ଧରାରେ ବୋଲାନ୍ତି ଆପଣାକୁ କବି ଓ ଭାବୁକ ପାଆନ୍ତି ତୁମ ନାଁ ତୁମ ନାମେ ସମ୍ମାନ ଓ ମାନପତ୍ର କବି ସାଥେ ଲବି ହୁଏ କବିର ଧରି ହାତେ ପୁରସ୍କାର କରି ନମସ୍କାର କରନ୍ତି ଯାହା ଉଦ୍ଭାବନ ଅବା ଆବିଷ୍କାର ତୁମ ନାମେ କବି କବି ନାମରେ ଜଣା ତୁମ ବିହୁନେ କିଏ ସେ ଦେଖିଛି ଆପଣା ଛବି କବିତା ସତ କହୁଛି ତୁମକୁ ଇଚ୍ଛା ନାହିଁ କବି ହେବାକୁ ପାଖରେ ଥାଉ ମୋ କବିତା ବଣମଲି ପରି ଝଡ଼ିଯିବି ସିନା କବି ହୋଇ ଲବି କରିବାକୁ ଇଚ୍ଛା ନାହିଁ ଜମା। ଧନ୍ୟବାଦ। ଇଏ ଥିଲେ ଦେବାଶିଷ ସିଂ ନିଜର ସ୍ୱାଭିମାନ ନିଜ କବିତାରେ ଜଣାଉଥିଲେ। ଏବେ ମୁଁ